ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। କଥାରେ ଅଛି, ଘରେ ନ ପଶୁଣୁ ଚାଳରେ ମୁଣ୍ଡ ବାଜିବା। ଏକ୍ଜାକ୍ଟଲି ସେମିତି ହେଇଛି ପବନ ଗୁପ୍ତା ପାଇଁ ଆଜି, କାରଣ ସୁପ୍ରିମକୋର୍ଟରୁ ଆଜି ଡିସିସନ୍ ଆସିବାର ଅଛି କି ପବନ ଗୁପ୍ତା ଜଣେ ଜୁଭିଲାଇନ୍ ଛୋଟ ପିଲା କି ନୁହଁ। ତା ପୂର୍ବରୁ କୌଣସି ନା କୌଣସି ପବନ ଗୁପ୍ତାର ଯେଉଁ ଓକିଲ ଥିଲେ, ତ ସେ ଓକିଲଙ୍କ ନାଁରେ ଦିଲ୍ଲୀ ବାର୍ କାଉନସିଲ୍ ଯେଉଁ ଅଛି ସେମାନେ ଟୋଟାଲି ବଡ଼ ଅଭିଯୋଗ ଆଣିଛନ୍ତି। କ'ଣ ଅଭିଯୋଗ ଆଣିଛନ୍ତି ନା, ପବନ ଗୁପ୍ତାର ଅଲରେଡ଼ି ଏଜ୍ ହେଇଯାଇଥିଲା, ବଟ୍ ସେ ଯେଉଁ ଏପି ସିଂହ ଅଛନ୍ତି, ଯେଉଁଟାକି ପବନ ଗୁପ୍ତାର ଓକିଲ ଅଛନ୍ତି, ସେ କୌଣସି ନା କୌଣସି ଜାଗାରେ ଭୁଲ ଡକ୍ୟୁମେଣ୍ଟ ଦେଇ, ଫର୍ଜି ଡକ୍ୟୁମେଣ୍ଟ ଦେଇ ପବନ ଗୁପ୍ତାକୁ ଜୁଭେଲାଇନ୍ ପ୍ରୁଫ୍ କରିବାକୁ ଚେଷ୍ଟା କରୁଛନ୍ତି ଦିଲ୍ଲୀ କୋର୍ଟରେ। ଓକେ, ବଟ୍ ଯେତେବେଳେ ଦିଲ୍ଲୀ କୋର୍ଟ ତାଙ୍କୁ ସୁମନ କରାଇଥିଲା, ତାଙ୍କୁ ଡକେଇଥିଲା, ବଟ୍ ଯେଉଁ ଏପି ସିଂହ ଅଛନ୍ତି ତାଙ୍କ ଓକିଲ କୌଣସି ନା କୌଣସି ଜାଗାରେ ସେ ଆସିବା ପାଇଁ ଚେଷ୍ଟା କରିନଥିଲେ କି କୌଣସି ତାଙ୍କର ଭ୍ୟୁ ଦେଇନଥିଲେ କି ପବନ ଗୁପ୍ତାଙ୍କ ପାଇଁ, ବଟ୍ ଓନ୍ଲି ଡକ୍ୟୁମେଣ୍ଟେସନ୍ କରିଦେଇଥିଲେ କୋର୍ଟରେ କି ହଁ ପବନ ଗୁପ୍ତା ଜଣେ ଜୁଭିନାଇଲ୍, ତ ତାଙ୍କୁ ଫାଶୀ ଦିଆ ନଯାଉ। ଓକେ, ବଟ୍ ଯେତେବେଳେ କୋର୍ଟ ତାଙ୍କୁ ଡକେଇଥିଲା ସେ ଆବସେଣ୍ଟ ରହିଥିଲେ, ଯେତେ ମାନେ ତାଙ୍କୁ ଡକେଇଥିଲେ ବି ସେ ଆସିବାକୁ ଚେଷ୍ଟା କରିନଥିଲେ, ଆସିନଥିଲେ। ତେଣୁ ତାଙ୍କ ଏଗେନ୍ଷ୍ଟରେ କୋର୍ଟ 25,000 ଟଙ୍କା ଫାଇନ୍ ଲଗେଇଛନ୍ତି, କାରଣ କୋର୍ଟର ଯେଉଁ ପ୍ରକାର ପେଣ୍ଡିଂ କାମ ରହିଛି ତାପରେ ବି ଏମିତି ଫର୍ଜି ଡକ୍ୟୁମେଣ୍ଟ ଦେଇ ଯିଏ ଦୋଷୀ ଅଛନ୍ତି ତାଙ୍କୁ ଆହୁରି ବଢ଼ାବା ଦେଉଛନ୍ତି। ତେଣୁ ସେ ଯେଉଁ କୋର୍ଟରେ ଫାଇନାଲ୍ ଡିସିସନ୍ ହୋଇପାରିନଥିଲା, କାହିଁକି ତାଙ୍କ ଓକିଲ ଆସିନଥିଲେ ପ୍ରୁଭ୍ କରିବା ପାଇଁ କି ପବନ ଜଣେ ଛୋଟ ପିଲା କି ନୁହଁ। ସେଇଥିପାଇଁ ପବନ ତାର ଫାଇଦା ଉଠାଇକି ସେ ଯାଇଥିଲେ ସୁପ୍ରିମକୋର୍ଟ, ଯେଉଁଟାକି ଆଜି ତାଙ୍କର ରାୟରେ ଆସିବାର ଅଛି। ବଟ୍ ପଛ କାଲି ଆମେ କଥା କହିବା, ତ ସେ ଓକିଲଙ୍କ ନାଁରେ ପୁରା ଯେଉଁ ଦିଲ୍ଲୀ ଓକିଲ ସଂଘ ଅଛନ୍ତି, ବାର୍ କାଉନସିଲ୍ ଅଫ୍ ଦିଲ୍ଲୀ, ସେମାନେ ଟୋଟାଲି ଗୋଟେ ବଡ଼ ଧରଣର ଅଭିଯୋଗ ଆଣିଛନ୍ତି କି ସେମିତି ଓକିଲକୁ ଆଉ କେବେ ପ୍ରାକ୍ଟିସ୍ କରିବାକୁ ଦିଆ ନଯାଉ, ଯିଏ ଫର୍ଜି ଡକ୍ୟୁମେଣ୍ଟ ପ୍ରେସ୍ କରି କୌଣସି ନା କୌଣସି ଗୋଟେ ବଡ଼ କ୍ରିମିନାଲ୍କୁ, ଦୋଷୀକୁ ସାବ୍ୟସ୍ତ କରିବାକୁ ଯାଉଛି କିଏ ଭଲ ଲୋକ ବୋଲି। ତେଣୁ ଆମେ କହିବା, ସୁପ୍ରିମକୋର୍ଟ ଆଜି ରାୟ ଦେବା ପୂର୍ବରୁ ତ ବହୁତ ବଡ଼ ଫଇସଲା ଆସିଛି କି ନିର୍ଭୟାଙ୍କ ସପୋର୍ଟରେ, କି କୌଣସି ନା କୌଣସି ଜାଗାରେ ପବନ ଏଠି ନିଶ୍ଚିତ ଭାବରେ ତା ପ୍ରୁଫ୍ କରାଇ ପାରିବ ନାହିଁ କି ସେ ଜୁଭିଲାଇନ୍ ବୋଲି। ତାର ଅଲରେଡ଼ି ଏଜ୍ ହେଇଛି, ଜୁଭିଲାଇନ୍ ଟାଇମ୍ରେ ସେ ଅଲରେଡ଼ି ଜୁଭିଲାଇନ୍ ହୋମ୍ରେ ଥିଲା, ତେଣୁ ବର୍ତ୍ତମାନ କୌଣସି ନା କୌଣସି ଜାଗାରେ ପବନ ଆଉ ପ୍ରୁଫ୍ କରିବା ଭଳିଆ ଚାନ୍ସେସ୍ ନାହିଁ। ବଟ୍ ଷ୍ଟିଲ୍ ଆମେ କୌଣସି ଭାବରେ ନ୍ୟୁଜ୍ କହିବା, ତ ସେଇଟା ଓନ୍ଲି ଭାବି ଚିନ୍ତି କହିବାକୁ ପଡ଼ିବ, କାରଣ ସୁପ୍ରିମକୋର୍ଟ ଡିସିସନ୍ ନେଇ ଲାଷ୍ଟରେ ଫାଇନାଲ୍ ଡିସିସନ୍ ହେବା ଦରକାର। ତେଣୁ ଆମେ ଚେଷ୍ଟା କରିବା, ମୁଁ ଅପଡେଟ୍ ନେଇକି ଆସିବି ଆପଣଙ୍କୁ ଆଜି ଯାହା 3-4 ସୁଦ୍ଧା ଅପଡେଟ୍ ଆସିବ। ମୋଷ୍ଟ ପ୍ରବାବ୍ଲି ଆମର ଆଶା ରହୁଛି କି ନିଶ୍ଚିତ ସୁପ୍ରିମକୋର୍ଟ ଯେଉଁ ନିର୍ଭୟାଙ୍କ ଫର୍ରେ ଯିବ, ମୁଁ ଆଶା କରୁଛି ଆପଣମାନେ ବି ସେୟା ଭାବୁଥିବେ। ବଟ୍ ଷ୍ଟିଲ୍ ଏନି ଡାଉଟ୍ସ ଅଛି, ଏନି କଥା କହିବାର ଅଛି ସରକାରକୁ କିମ୍ବା ନିର୍ଭୟାଙ୍କୁ, ତ ଡେଫିନେଟ୍ଲି ଆପଣ କମେଣ୍ଟସ୍ ଥ୍ରୁରେ କହିପାରିବେ ଆପଣଙ୍କର ଭାବନା। ରଖୁଛି, ନମସ୍କାର।